दिन राति ए घरे समस्त काम करते ए घर सबुठ बढ़िया काम वाले एकदम फर्स्ट क्लास अरे सॉरी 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 मु भूल कहिदली कथा कौन कि ये काम वाली नुहति ये जने सेफ जी तंको मालिक घरे रही काम दाम करती आपण पानी आ तुम ये कौन रह खुशी कंपनी तो तुम सेफ मान रूम दे तुमने से रोन आपण को मामा मो हाथ पानी पठे थे ये मोर पर्सनल काम बोली खास मो खुशी पाई करना को एटी अपॉइंटमेंट दे चुकी वाओ करन ताले तुमको कित्ते भलो पांती अरे जी तुम पाई एबे तो स्पेशल चक्कर आनी रखी चंदी बाहागर पर तो से तुमको कोनसी काम करे देबेनी खाली मो नुहे प्रिया जदि तुम मान को किसी काम करने को पड़े ताल तुम मैने भी आज से कम खुशी हाथ में कर कौन है खुशी मो सांग तुमको किसी कम ऑर्डर करेंगे तमे से मानको मना कर दबनी तो देखो ना खुशी ए माने जो मत सजे दे छंती मत लागुछ कोठ ना किछ अभाव रह जाय छी तमको भी सेंती लागुछ ना खुशी हे प्रभु तुमको तो सबकि जनाऊ मोर अतीत वर्तमान भविष्य सबकि जान तुम्हें तेणु मुझे तुमको किसी मगुनि प्रभु बस मु तुम पाखे केवल इतनी गुहारी करुच्ची जहाँ मोपाई ठीक तुम्हें से कर पर जमी मुझको के दोषी अनुभव न करे प्रभु अज्ञानन्दस्य मे देवा विष्णु मार्ग प्रदर्शये जगन्नाथ बलभद्र सुभद्रा चक्र रूपिणे आसुचि फेणी भाभी तुम्हारा पत्नी ही मुझे बहुत खुशी रही और तुमको भी बहुत खुशी रे रखिबे किंतु किंतु मत क्षमा कर दबो एठी के आसी मु तुमको मो पति कहबार अधिकार भी हरे बसिल सेति पई मोरा ओठी रहबा किछि दरकार नै फेणी आसुचि मु
ଯା ହଉ, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲା ମାନେ ତୋ ଉପରେ ତାଙ୍କର ଆଶୀର୍ବାଦ ଅଛି କରୁ। ପ୍ୟାକେଟରେ କ'ଣ ଅଛି? କ'ଣ ଅଛି ସେ ପ୍ୟାକେଟରେ ଦେଖେଇଲ? କିଛି ନାହିଁ। ଦିଅ କହୁଛି ପରା। କିଛି ନାହିଁ ସବୁ ଦିଅ। ଏଥିରେ ସେମିତି କିଛି ନାହିଁ, ସନ୍ଦେହ କଲା ଭଳିଆ କିଛି ବି ନାହିଁ। ମୋ ସନ୍ଦେହ କଲା ଭଳିଆ ତ କିଛି ନାହିଁ, ତମେ କାହିଁ ଏତେ ଡରି ଯାଉଛ? ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି ଏ ପ୍ୟାକେଟ ଭିତରେ ତମେ ତମ ରୋଗିଣା ମା ପାଇଁ କ'ଣ ନେଇକି ଯାଉଛ। ଏ ସବୁ କ'ଣ? ହଁ, ଏ ଖୁସିର ବାହାଘର ଫଟୋ, ତା ସାର୍ଟିଫିକେଟ, ଏ ପ୍ୟାକେଟ ଭିତରୁ କେମିତି ଆସିଲା? କୁହ ବୋଉ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? ତମ ରୋଗିଣା ମା ପାଖକୁ? କୁହ କୁହ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? କ'ଣ ତମେ ସବୁ ଚଲେଇଛ ଭିତରେ ଭିତରେ? ହଁ, କୁଆଡ଼େ ବି ନେଇକି ଯାଉନଥିଲି, ବାସ୍ ଏସବୁକୁ ଏକାଠି କରିକି ଏମିତି ରଖୁଥିଲି। ତମେ ମିଛ କହୁଛ ବୋଉ, ସତ କଥା କୁହ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? ମୋର ତମ ଉପରେ ଆରମ୍ଭରୁ ସନ୍ଦେହ ହଉଥିଲା। ତମେ ନିଶ୍ଚିତ ଭାବରେ ତମ ମାଙ୍କ ଦେହ ଖରାପର ସାହାରା ନେଇକି କିଛି ନା କିଛି ଗୋଟେ ନାଟକ କରୁଛ। କୁହ, ତମେ ଖୁସି ବିରୁଦ୍ଧରେ କ'ଣ ସବୁ ପ୍ଲାନ୍ କରୁଛ? କୁହ ସୁଷମା, ଆଉ ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? ସବୁକିଛି ବର୍ବାଦ ହେଇଯାଇଛି ଅଜା, ସବୁକିଛି ବର୍ବାଦ ହେଇଯାଇଛି। ଆମେ ଏକଥା କେମିତି ବିଶ୍ୱାସ କରିବୁ? ଯିଏ ନାହିଁ ସିଏ ଆସି ମହାପାତ୍ର ଫ୍ୟାମିଲିରେ ମନଗଢ଼ା କାହାଣୀ ଶୁଣେଇ କହିବ ଯେ ଏ କଥା ସତ, ଆଉ ଆମେ ସେ କଥାକୁ କେମିତି ବିଶ୍ୱାସ କରିନବୁ? ମୁଁ ଜାଣିଥିଲି ଆପଣମାନେ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ଖାଲି ଆପଣ କାହିଁକି? ଆପଣଙ୍କ ଜାଗାରେ ମୁଁ ବି ଥିଲେ ଠିକ୍ ଏଇଆ କରିଥାନ୍ତି। ଠିକ୍ ସେଇଥିପାଇଁ ମୁଁ ମୋ ସହିତ ପ୍ରମାଣ ନେଇକି ଆସିଛି। ପ୍ରମାଣ ଦେଖନ୍ତୁ, ଆଉ ଇଏ ହଉଛି ସେ ବାହାଘର ଫଟୋ, ଆକୁ ବି ଦେଖନ୍ତୁ। Thank you.
ନିଅନ୍ତୁ ଆଣ୍ଟି ଏ ଫଟୋ ଦେଖନ୍ତୁ। ବାହାବେଦୀରେ କରନ୍ଥା ଯେତେବେଳେ ଖୁସିକୁ ମଙ୍ଗଳସୂତ୍ର ପିନ୍ଧିବାକୁ ଯାଉଥିଲେ ସେତେବେଳେ ମଙ୍ଗଳସୂତ୍ର ମିଳିଲାନି, ତେଣୁ ତାଙ୍କ ବେକରେ ପଡ଼ିଥିବା ସେ ଲକେଟ୍କୁ ଖୋଲି ସେ ଖୁସି ବେକରେ ପିନ୍ଧି ଦେଇଥିଲେ। ଦେଖନ୍ତୁ ଆପଣ ଏ ଲକେଟ୍, ଏ ଲକେଟ୍ ମୁଁ ଆଗରୁ କୋଉଠି ଦେଖିଛି? ଦେଖ ବାପା, ମୋ ଖୁସି ମୋ ପାଇଁ ଭାଣିଜୀ, ସେ ମୋ ଝିଅ, ଆଉ ମୋ ଖୁସି ଥାଉ ଥାଉ ତୁ ଆଉ କାହାକୁ ବାହା ହବ, ଏକଥା କେବେ ସମ୍ଭବ ନୁହଁ। ଆରେ ଖୁସି ତୋ ସ୍ତ୍ରୀ, ତୁ ତାକୁ କେତେ ଭଲ ପାଉଥିଲୁ, ତୋ ଜୀବନଠୁ ପୁରା ଅଧିକ। ତୋ ସ୍ତ୍ରୀ ଥାଉ ଥାଉ ତୁ ଆଉ ଜଣକୁ କେମିତି ବାହା ହେଇପାରିବୁ? ନାଇଁ ଫ୍ରେଣ୍ଡ, ନାଇଁ, ତୁ ମୋ ଖୁସି ସହିତ କେବେ ବି ଏତେ ବଡ଼ ଅନ୍ୟାୟ କରିପାରିବୁନି। ଏମିତି କେମିତି ଆମେ ଏ କଥାକୁ ମାନିନେବୁ, କେବେ ବି ଏମିତି ହେଇପାରିବନି। ଫେଣି ଆମେ ସିଧାସଳଖ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, କହ ଏସବୁ କ'ଣ ମିଛ? ତୁ ହୁଏତ ଜାଣିନୁ ଫେଣି, ପୂର୍ଣ୍ଣକୁ ଖୋଜିବା ପାଇଁ ଚତୁର୍ଥୀ ରାତିରୁ ତୁ ଯେତେବେଳେ ଚାଲି ଆସିଲୁ, ଆଉ ଯେତେବେଳେ ଖୁସି ଶୁଣିଲା ଯେ ଆକ୍ସିଡେଣ୍ଟରେ ତୋର ଡେଥ୍ ହେଇଯାଇଛି, ସେତେବେଳେ କେତେ କଷ୍ଟ କେତେ ନିର୍ଯାତନା ତାକୁ ସହିବାକୁ ପଡ଼ିଛି, ସେ କଥା କେବଳ ସିଏ ହିଁ ଜାଣେ। ସେ ମାନସିକ ସ୍ତରରେ ଏମିତି ଭାଙ୍ଗି ପଡ଼ିଥିଲା ଯେ ଆମେ ତ ତାର ବଞ୍ଚିବା ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ତାର ସେଇ ଏକା ଜିତ୍, ତୁ ମରିନୁ, ତୁ ବଞ୍ଚିଛୁ। ତା ବିଶ୍ୱାସ ଆଜି ସତ ହେଇଛି, କିନ୍ତୁ ଏ କଥା ଯଦି ସତ ତାହେଲେ ଆପଣମାନେ ଏତେ ଦିନ ହେଲା କୋଉଠି ଥିଲେ? ତାଛଡ଼ା ଖୁସି ତ କରଣକୁ ଦେଖିସାରିଛି, ଏତେ ଦିନ ହେଲା ସିଏ ଆସି ଆମ ଘରେ ରହିଛି, ତାହେଲେ ସିଏ ଏ କଥା ଆମକୁ କହିନି କାହିଁକି? କିଛି ତ ଗୋଟାଏ କାରଣ ନିଶ୍ଚିତ ଭାବରେ ଥିବ, ସେଇଥିପାଇଁ ଖୁସି ଏତେ ବଡ଼ କଥା ସମସ୍ତଙ୍କଠୁ ଲୁଚେଇକି ରଖିଥିଲା। ଆପଣ ପୁରୀକୁ ଗାଡ଼ି ନେଇକି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ବି ମନେ ନାହିଁ, କି କଥା କହୁଛନ୍ତି ସାର୍? ଆଚ୍ଛା ସାର୍, ଧରି ନିଅନ୍ତୁ ଆପଣଙ୍କ ବାହାଘର କାହା ସହିତ ଗୋଟେ ହେଇଯାଇଛି। କ'ଣ କହୁଛ, ମୋ ବାହାଘର ଆଉ କାହା ସହିତ ହେଇଯାଇଛି? ହଁ, ଆପଣଙ୍କ ବାହାଘର ସରିଯାଇଛି, କିନ୍ତୁ ସେ ଏବେ ଆପଣଙ୍କ ଲାଇଫ୍ରେ ନାହାନ୍ତି। ସେ କଥା ଜାଣିବା ପରେ ବି କ'ଣ ଆପଣ ଆଲିଆ ମ୍ୟାଡାମଙ୍କୁ ବାହାହେବା ପାଇଁ ରାଜି ହେବେ? ଆଉ ଆମେ ଆଜି ଏଇ ବାବଦରେ ୟାଙ୍କଠାରୁ ସବୁ କଥା ଶୁଣିବା ପରେ ଏଠିକି ଆସିଛୁ। ତାମାନେ ଖୁସି ଖୁସିଙ୍କ ସହିତ ମୋର ବାହାଘର ହେଇସାରିଛି, କିନ୍ତୁ ଜେଜେମା ବାସ୍ ଆଉ କିନ୍ତୁ କିନ୍ତୁ କିଛି ନୁହଁ। ଖୁସି କୋଉଠି ଅଛି ତାକୁ ଏଠିକି ଡାକ। ଦେଖ କରନ, ତୋର ଆଜି ସିନା ସେଇ ଅତୀତ କଥା ମନେ ପଡ଼ୁନି, ସେଇଥିପାଇଁ ତୁ ଏ ବାହାଘରକୁ ବିରୋଧ କରୁଛୁ। ଆଉ ଯେତେବେଳେ ତୋର ସେ ପୁରୁଣା ଅତୀତ ମନେ ପଡ଼ିଯିବ, ଖୁସିକୁ ବାହା ହେଇଥିବା କଥା ମନେ ପଡ଼ିବ, ସେତେବେଳେ ଖୁସି କଥା ଚିନ୍ତା କରିକି ତୁ ତୋ ନିଜକୁ କ୍ଷମା କରିପାରିବୁ କା? ଏ ଘରେ ସେ ଯେତିକି ଦିନ ରହିଛି ମୁଁ ଲକ୍ଷ୍ୟ କରିଛି, ପ୍ରତି ମୁହୂର୍ତ୍ତରେ ସିଏ ତୋର ଆଜ୍ଞାକାରୀ ଭଳି ହିଁ ରହିଛି, କାରଣ ସିଏ ତତେ ପୂର୍ଣ୍ଣ ମାତ୍ରାରେ ମନ ଭିତରେ ସ୍ୱାମୀ ରୂପେ ମାନି ଆସିଛି। ତୋର ଜୀବନ ବଞ୍ଚେଇଛି ସିଏ, ଆଉ ତା ଘର ଲୋକମାନେ ତତେ ନିଜର ଭାବି 4 ମାସ ଯାଏ ତତେ ତାଙ୍କ ଘରେ ରଖିଛନ୍ତି। ତାପରେ ବି କାଳେ ତୋ ଜୀବନ ପ୍ରତି କିଛି ବିପଦ ଆସିବ, ସେଇଥିପାଇଁ ଖୁସି ଏ ଘରେ କଷ୍ଟ ସହିଲା ପରେ ବି ତୋର ସେଇ ପୁରୁଣା ଅତୀତକୁ ମନେ ପକାଇବା ପାଇଁ କେବେ ବି ଚେଷ୍ଟା କରିନି। ତ କହ, ଏଭଳି ତ୍ୟାଗ, ଏଭଳି ପ୍ରେମ, ଏଭଳି ପତ୍ନୀ
ତୁ ତୋ ଜୀବନରେ କେବେ ପାଇପାରିବୁ। ତତେ ଖୁସିକୁ ତୋର ପତ୍ନୀ ଭାବରେ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯାହା ସତ ସେଇଟା ହିଁ ସବୁଦିନ ପାଇଁ ସତ। ଠିକ ଅଛି, ମୁଁ ଏଥିରେ ରାଜି ଅଛି। ଆପଣ ଠିକ କହିଛନ୍ତି ମା, ଯଦି କରଣ ସାଙ୍ଗରେ ଖୁସିର ବାହାଘର ହେଇସାରିଛି ତାହେଲେ ଏ ଘରର ବୋହୂ ହବାର ଅଧିକାର କେବଳ ଖୁସିର ହିଁ ଅଛି। କିନ୍ତୁ ଖୁସି କାହିଁ? ତାକୁ ଡାକ, ଏବେ ତାର ଏଇ ବେଦିରେ ଖୁସି ସାଙ୍ଗରେ କରଣର ବାହାଘର ହବ। ଚାରିଆଡ଼େ ଦେଖି ସାରିଲେଣି କିନ୍ତୁ ଖୁସି କୋଉଠି ବି ମିଳୁନି, ତା ଫୋନ ବି ସ୍ୱିଚ୍ ଅଫ୍ ଦେଖାଉଛି। ଖୁସି ଯଦି ସବୁ ସତ କଥା କହିଥାନ୍ତା ଆପଣ କେବେ ବି ତା କଥା ବିଶ୍ୱାସ କରିନଥାନ୍ତେ। ଦେଖ, ଏଇସବୁ କଥା ତ ଆମେ ପରେ ବି ଆଲୋଚନା କରିପାରିବା, କିନ୍ତୁ ଏବେ ଖୁସିକୁ ଜଲ୍ଦି ଖୋଜିକି ବାହାର କରିବା ଦରକାର। କିନ୍ତୁ ଖୁସି ଯଦି ଆମକୁ କିଛି ନ ଜଣେଇ ଏ ଘର ଛାଡ଼ି ଚାଲି ଯାଇଛନ୍ତି ତାହେଲେ ତା ପରିଣାମ ତାଙ୍କୁ ହିଁ ଭୋଗିବା ଦରକାର। କରଣ, ଏଇ ଟିକିଏ ଆଗରୁ ଏମାନେ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ଖୁସି ତୋ ଜୀବନ ବଞ୍ଚେଇଛି କରଣ, ତୁ ୟାକୁ ପଛେ ତୋ ଦାୟିତ୍ୱ ନ ଭାବେ, କିନ୍ତୁ ମଣିଷ ପଣିଆ ଦୃଷ୍ଟିରୁ ଖୁସିକୁ ଖୋଜି ଆଣିବା ତୋର କର୍ତ୍ତବ୍ୟ। ଯୋଉ ଝିଅ ଏ ଘରେ ରହିକି ତୋର ଏତେ କେୟାର ନେଇଛି ତାରି ବିପଦ ସମୟରେ ତାକୁ ଇଗ୍ନୋର କରିବା ଠିକ ନୁହେଁ କରଣ। ଆରେ ସେ ତୋ ସ୍ତ୍ରୀ, ତୋ ସହିତ ତାର ବାହାଘର ହେଇସାରିଛି, ଆଉ ସେ ବିପଦରେ ପଡ଼ିଥିଲା ବେଳେ ତୁ ତାକୁ ଉଦ୍ଧାର କରିବା ପାଇଁ ମନା କରିଦେଉଛୁ। ଯାହା ସବୁ କିଛି ବି ହେଇଛି ମୁଁ ସେସବୁ କଥା କିଛି ମନେ ପକେଇ ପାରୁନି ପାପା, ସେଥିପାଇଁ ମୁଁ ଖୁସିଙ୍କୁ ଏବେ ବି ମୋ ସ୍ତ୍ରୀ ଭାବେ ଗ୍ରହଣ କରିପାରୁନି। ଆଉ ବାକି ରହିଲା ଖୁସି ଏ ଘର ଛାଡ଼ି ଚାଲିଯିବା କଥା, ତ ଆଜି ନହେଲେ କାଲି ସେ ନିଜେ ଏଇ ଘରକୁ ପୁଣି ଫେରି ଆସିବେ। ଠିକ କହିଛୁ ପାଣି, ତୁ ଏକଦମ ଠିକ କଥା କହିଛୁ। ହେଲେ ଫେଣି, ଆଜି ତୁ ଯାହା ଭାବୁଛୁ, ଯଦି ସେଦିନ ଖୁସି ଠିକ ସେଇଆ ଭାବିଥାନ୍ତା ଯେ ତୁ କେବେ ନା କେବେ ଆପେ ଆପେ ଆସି ତୁ ଘରେ ପହଞ୍ଚିଯିବୁ, ତାହେଲେ ତୁ ତ ପହଞ୍ଚି ଯାଇଥାନ୍ତୁ ନିଶ୍ଚୟ। ହେଲେ ତୋର ଯୋଉଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ନା, ଏଠି ନୁହଁ ସିଧା ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ। ଆଉ ତତେ ବଞ୍ଚେଇବା ପାଇଁ ଖୁସି ଆମମାନଙ୍କ ସହିତ ଯୋଉଭଳି ଲଢ଼େଇ କରିଥିଲା, ଯା ହଉ, ତୁ ତାର ବହୁତ ବଢ଼ିଆ ଜବାବ ଦେଲୁ, ବହୁତ ଭଲ ଜବାବ ଦେଲୁ। ସେ ଠିକ କହିଛନ୍ତି କରଣ, ଖୁସି ଯଦି ଚାହିଁଥାନ୍ତେ ତାହେଲେ ତୋ ଉପରେ ଧ୍ୟାନ ନଦେଇ ସେ ତ ତାଙ୍କ ପାଖରେ ଚାଲି ଯାଇପାରିଥାନ୍ତେ, ଏକଥା କାହାକୁ କିଛି ବି ଜଣା ପଡ଼ିନଥାନ୍ତା। କିନ୍ତୁ ସେସବୁ ନ କରିକି ସେ ତୋର ଭଲ କଥା ଚିନ୍ତା କଲେ, ତୋ ପାଇଁ ସେ ଚିନ୍ତା କଲେ। ଖୁସିଙ୍କର ହୃଦୟ ବହୁତ ବଡ଼ ଆଉ ବହୁତ ଭଲ ଝିଅ ବି ସିଏ, ଆଉ କୌଣସି ଭଲ ଝିଅ ସହିତ କେବେ ବି ଅନ୍ୟାୟ ହବା କଥା ନୁହେଁ। କରଣ, ଏମିତି ଯୁକ୍ତି ତର୍କରେ ବହୁତ ସମୟ ନଷ୍ଟ ହେଉଛି, ମୁଁ ତତେ ଆଦେଶ ଦଉଛି, ତୁ ଏବେ ଯା ଆଉ ଖୁସି କୋଉଠି ଅଛି ତାକୁ ଖୋଜିକି ଆଣ। ହଁ, ଗୋଟେ କଥା ମନେ ରଖ କରଣ, ଆସିଲା ବେଳେ ଯଦି ତୁ ଖୁସିକୁ ସାଙ୍ଗରେ ନ ଆଣିଥିବୁ ଖୁସିଙ୍କର ଫୋନ ଲାଗିଲା ନାଇଁ? ଏଇ କିଛି ସମୟ ପୂର୍ବରୁ ମୁଁ ତାକୁ ଫୋନ କରିଥିଲି, ତା ଫୋନଟା ସୁଇଚ୍ ଅଫ୍ ଥିଲା। ମୁଁ ବୁଝିପାରୁନି ଏତେ ରାତିରେ ପିଲାଟା ଆମର କୋଉଠି ରହିଲା, କ'ଣ କଲା, କୁଆଡ଼େ ଗଲା। ଆପଣ ତାଙ୍କୁ ଟିକେ ବାରମ୍ବାର କଲ୍ କରୁଥାନ୍ତୁ, ମୁଁ ଟିକେ ଡ୍ରାଇଭ୍ କରୁଛି। ଠିକ୍ ଅଛି। ଏତେ ଦିନ କଷ୍ଟ ସହି ଏଠି ଆସି ପଡ଼ି ରହିଲୁ, ଆଉ ଯେତେବେଳେ ଖୁସି ଖବର ମିଳିଲା ସେତେବେଳେ
ସେତେବେଳେ କୁଆଡେ ଚାଲିଗଲୁ ତୁ ଖୁସି? ଏବେ ବି ଖୁସିର ଫୋନଟା ବନ୍ଦ ଅଛି। ଭଗବାନ କରନ୍ତୁ ମୋ ଖୁସି ସହିତ ଯେମିତି କିଛି ଅନର୍ଥ ନ ହଉ। ଜଗା, ତୁ ହିଁ ଖୁସିକୁ ରକ୍ଷା କର। ଜଗା, ଖୁସି ତତେ ବହୁତ ଭକ୍ତି କରେ, ବହୁତ ପୂଜା କରେ। ତୁ ତା ସହିତ କିଛି ବି ଅନିଷ୍ଟ ହେବାକୁ ଦେନି। ଖୁବ୍ ଶୀଘ୍ର ତାକୁ ଆମ ସହିତ ଦେଖା କରିଦେ। ଜଗା, ବିଚାରି ବହୁତ କଷ୍ଟ ସହିଲେଣି। ସମସ୍ତଙ୍କୁ ଛାଡି ତମେ କୁଆଡେ ଚାଲି ଯାଉଥିଲ ଖୁସି? ମୁଁ ତତେ କହିଥିଲି ନା ଖୁସି, ମୁଁ ତୋ ପାଖରେ ସେ ନ ପହଞ୍ଚିଲା ଯାଏ ତୁ ସେ ଘର ଛାଡି କୁଆଡେ ବି ଯିବୁନି କହିଥିଲି ନା। ତୁ କଣ ସେତିକି ଶୁଣିପାରିଲୁ? ସିଧା ଟିକେ ଚାଲି ଆସିଲୁ। ବହୁତ ମନ ଇଚ୍ଛା ଶାସନ କଲୁଣି ତୁ, କାହା କଥା ବି ଶୁଣୁନୁ। ଆଜି ଯଦି ତତେ ଆମେ ଏଠି ନ ଦେଖିଥାନ୍ତୁ ତାହେଲେ? ତମେ ଏ ସହର ଛାଡି ଚାଲିଯିବାକୁ ବାହାରିଥିଲ ଖୁସି, କିନ୍ତୁ କାହିଁକି? କଣ ଆଉ କରିଥାନ୍ତି ଏଠି ରହିବା ପାଇଁ? ମୋ ପାଖରେ ଆଉ କଣ ଅଛି? ଚାଲ ଘରକୁ ଚାଲ, ତମକୁ ବହୁ ରୂପରେ ଗ୍ରହଣ କରିବା ପାଇଁ ଜେଜେମା ଘରେ ତମର ଅପେକ୍ଷା କରୁଛନ୍ତି। ବହୁ ଭାବରେ? ହଁ ଖୁସି, ତମ ଦି ଜଣଙ୍କ ବାବଦରେ ସମସ୍ତେ ସବୁ କଥା ଜାଣିସାରିଲେଣି। ଜେଜେମା ସମସ୍ତଙ୍କ ଆଗରେ ତୋ ବାହାଘର ପୁଣି ଥରେ ଫେଣୀଙ୍କ ସାଙ୍ଗରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୋ ବାହାଘର ଫେଣୀଙ୍କ ସାଙ୍ଗରେ ଆଉ ଥରେ। ଆସ ମୋ ସହିତ, ଚାଲ ବସ୍ରୁ ଗଲା, ଘରେ ସମସ୍ତେ ତମର ଅପେକ୍ଷା କରୁଛନ୍ତି। କିନ୍ତୁ ତମେ କଣ ଚାହୁଁଛ? ଖୁସି, ତୁ ଆମ ସମସ୍ତଙ୍କୁ ଛାଡି ଚାଲିଯିବା ପାଇଁ ବସିଥିଲୁ, ଆମମାନଙ୍କ କଥା ତୋର ଟିକିଏ ବି ମନେ ପଡ଼ୁନଥିଲା? କିନ୍ତୁ ରାନୀ, ତୁ ମାମୁଁ ତମେ ଏଠି କେମିତି? ଆମେ ସମସ୍ତେ ସବୁ କଥା ଜାଣିସାରିଲୁ, ତୁ ଖାଲି ଆମ ସାଙ୍ଗରେ ଘରକୁ ଯା। ଚାଲ ଖୁସି, ତଳକୁ ଆସ। ତୁ ତ ଆମର ସାହସୀ ଝିଅ ନା ଜଗନ୍ନାଥ। ଠାକୁରେ ସବୁବେଳେ ତତେ ମଙ୍ଗଳରେ ରଖନ୍ତୁ ମା, ଏଣିକି ତୋ ଜୀବନରେ କେବଳ ଆଉ କେବଳ ଖୁସି ହିଁ ରହୁ। କରନ, ଭଲ କଲୁ ତୁ, ତୁ ଖୁସିକି ଖୋଜିକି ଆଣିଲୁ। ମୁଁ ଜାଣିଥିଲି ତୁ ସାର ମୋ କରନ ଯାଇଛି ଖୋଜିବା ପାଇଁ, ମାନେ ନିଶ୍ଚୟ ନେଇକି ଆସିବ, ଖାଲି ହାତରେ ଆସିବନି। ଆରେ ସୋମା, ଆଉ ଡେରି ନ କରିକି ଖୁସିକୁ ବହୁ ବେଶରେ ସଜ କର। ହଁ ମା। ମୁଁ ଜାଣିନି ଫେଣୀ, ଏ ବାହାଘରକୁ ନେଇ ତମେ ତମ ମନ ଭିତରେ କ'ଣ ଭାବୁଛ, କିନ୍ତୁ ମୁଁ ମୋ ମନ ଭିତରେ ତମକୁ ମୋ ସ୍ୱାମୀ ବୋଲି ମାନିସାରିଛି। କେବଳ ଏଇ ଜନ୍ମ ପାଇଁ ନୁହେଁ ଫେଣୀ, ସାତ ଜନ୍ମ ପାଇଁ ତମେ କେବଳ ଆଉ କେବଳ ମୋ ସ୍ୱାମୀ। କେତେ ଖୁସିକୁ ଭିତରକୁ ନେଇଯା। ମା, ମୁଁ ଟିକେ ଆଲିଆ ସାଙ୍ଗରେ ଦେଖା କରିକି ଆସୁଛି। ତୋ ନିଜକୁ ସମ୍ଭାଳ ମା, କାନ୍ଦେ ନା ମୋ ମାଠା ପରା, ଜମା କାନ୍ଦେ ନା। ଛାଡ଼ିବିନି ମାମା, ମୁଁ ସେ ଖୁସିକୁ ଛାଡ଼ିବିନି। ସେ ମୋ ପାଖରୁ ସବୁକିଛି ଛଡ଼େଇ ନେଲା, ସବୁକିଛି ଛଡ଼େଇ ନେଲା ମାମା। କ
करण मोर मामा से मते जाने खुशी को केबे भी निजर करि परिबेनी मो खुशी को करण कर केबे भी हबा को देबिनी मामा केबे भी नहु ए अलिया हालिया तू निके शांत हो कि धैर्य धर केमि तू शांत होबी मामा बेबी ऊपर करण मते छाड़ी के चली गले केमि तू शांत होई परिबी अब मो आखिर लुह बढ़े मो से खुशी को केबे भी शांति रहा देवी केबे भी नुह अलिया देख कौन हब कौन न हब से कथा आम पर चिंता करवा बुझल आम पर चिंता करवा देख आलिया मु जानी तते ए समय रे बहुत कष्ट होतबो तू बहुत दुखी अछु गोटे झीर बाहागर बेदी ऊपर भांगी गले ताको प्रबल कष्ट हुए से कथा मु बुझी पारु छी देख मा जहा भगवान करो इच्छा ताकू तो कई बदले दे पारिबेनी वर्तमान परिस्थिति रे मु खाली एत्ती की कहि परिबी मु तो पई बहुत चेष्टा करथिली मा हेले करण तो भाग्य रे नाही तू मते क्षमा कर दे मा करण रो बाहागर बहुत आगुरु खुशी संगरे हेई सारची सेतिपाई आम समस्त को ताकु स्वीकार करबा को पड़िला अब तू भी एक कथा तो मन को बुझे दे मा मु तापाई नीचे गोटे भल प्रस्ताव खोजिबे अब ता बाहागर बहुत धूमधाम रे करिबा मोर आउ कोनोसी जगह रे बाहावर नहीं आंटी मोर केवल आउ केवल करण दरकार जदि आपण मते करण को दे न परिबे ताले चली जांतु एठु मामा बेदी पाखरे सब किछ रेडी हे गेलानी तमे आसो बाहागर आरंभ हबो हां क्षमा कर दबु इंदु आज जब तू करण बाहागर में शामिल हूं तो ताले मते बहुत खुशी लगता दायित्व देवी बाहागर तो सरीगला एणिक मो खुशी दायित्व आपण मान को लगला एबे आम को विदाय दिं तुषार बाबू आम ए घर को फेरी जाऊ ना पूर्ण बाबू ये गोटे कथा आम आगु दी परिवार अजणा थे एबे तो आम उभय उभय समुदी हो गले जहाँ केवल आम साक्षात है किंतु आमे ए जाए परस्पर को भल भाव चिन्ह कि जानने तेणु मुझे अनुरोध करी आम घरे आउ कि दिन रहते आमको बहुत भल लगता सत कह तुषार बाबू आम सब आम कामधंदा को नहीं व्यस्त अनेक लोक अर्डर आम पूरा करार अच्छे आम एटे दिन कमी रहीपर कहले हाँ तुषार बाबू आपण माने आमको रहिबाकु अनुरोध कले सेइटा होचु बड़ कथा तुषार बाबू आमको आपण माने विदाय दिंतु तापरे आमे तो दी परिवार बंधु हे गले तेणु भलरे मंदरे मझेरे मझेरे तो आमे देखा हबा हाँ आउ गोटे कथा आपण मानकु भी आमर निमंत्रण रहिला आपण केतले समय सुविधा देखि आम घर आड़े भी बुलिजिबे
ଲଜ୍ଜା। ମୁଁ ବାହା ହେଇକି ଆଉ ଗୋଟେ ଘରକୁ ପଳେଇ ଆସିଲି ବୋଲି ତମେ ଭାବିବନି ମୁଁ ପର ହେଇଗଲି ବୋଲି। ଝିଅ ଘରର ଲକ୍ଷ୍ମୀ ହେଇଥାଏ, ବାହା ହେଇସାରିଲା ପରେ ତ ତା କର୍ତ୍ତବ୍ୟ ଆହୁରି ବଢ଼ିଯାଏ, ବାପ ଘର ପାଇଁ ବି ଆଉ ଶାଶୁ ଘର ପାଇଁ ବି। ମୁଁ ତମକୁ କଥା ଦେଉଛି ଅଜା, ମୁଁ ଦୁହିତା ହେଇ ଦୁଇଟା ଯାକ ଘର ପରିବାର ବିଷୟରେ ଭାବିବି। ମୋ ଶାଶୁ ଘର ଲୋକଙ୍କ ପାଇଁ ମୋ ବାପ ଘରର କଥାକୁ କେବେ ବି ପଦାରେ ପଡ଼ିବାକୁ ଦେବିନି, କି ବାପ ଘର ଲୋକଙ୍କ ପାଇଁ ଶାଶୁ ଘରର ସମ୍ମାନ ହାନି ହେବାକୁ ବି ଦେବିନି। ଖୁସି ଏକଦମ ଠିକ୍ କାମ କରୁଛି ସୂର୍ଯ୍ୟକାନ୍ତ ବାବୁ, ସେଇ ପଞ୍ଚଶସେ ଆପଣଙ୍କୁ ଦେଇକି ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଜି ପର୍ଯ୍ୟନ୍ତ ଖୁସି ଆପଣଙ୍କ ଘରେ ଆପଣଙ୍କ ଘରର ଲକ୍ଷ୍ମୀ ହେଇକି ଥିଲା, ଏଣିକି ଆମ ଘରେ ଆମ ଘରର ଲକ୍ଷ୍ମୀ ହେଇକି ରହିବ। ଆଜି ପର୍ଯ୍ୟନ୍ତ ଏଠି ଯେମିତି ସେ ଅଛି, ଏଣିକି ଆମ ଘରେ ୟାଠୁ ଆହୁରି ଅଧିକା ଖୁସିରେ ରହିବ ସୂର୍ଯ୍ୟକାନ୍ତ ବାବୁ। ଖୁସି କହିଲା ଭଳି ତା ବାହାଘର ଯୋଗୁଁ ଆପଣ ଏକା ହେଇଯାଇଛନ୍ତି, ଏ କଥା ଆପଣ କେବେ ବି ଭାବିବେନି। ଯେମିତି ଆମେ ଆମ କରଣ ପାଇଁ ଖୁସିକୁ ଏ ଘରକୁ ନେଇକି ଆସିଲୁ, ସେମିତି ଖୁସି ପାଇଁ ଆପଣ କରଣକୁ ନିଜର କରି ନେଇଛନ୍ତି। ଯେମିତି ଖୁସି ଆମ ପରିବାରର ଖୁସି ହେଇକି ରହିବ, କରଣ ବି ସେମିତି ଆପଣଙ୍କ ପରିବାରର ଧ୍ୟାନ ରଖିବ। ମାରେ, ମୁଁ ଜାଣିଛି ତୁ ନିଶ୍ଚୟ ଦୁଇ କୂଳକୁ ହିତା ହେଇ ରହିବୁ, ତୋ ପାଇଁ ମୁଁ ନୀତି ଜଗାକୁ ଡାକିବି ମା, ନୀତି ତା ପାଖରେ ମୁଁ ମଙ୍ଗଳ ଆଳତୀ କରିବି। ବାହ କରନ୍ ବାହ, ତମେ ତାହେଲେ ଏବେଠୁ ମୋ ପାଖରୁ ଦୂରେଇ ରହିବା ପାଇଁ ଆରମ୍ଭ କଲନି। ଗୋଟେ ଫ୍ରେଣ୍ଡକୁ ଆଉ ଗୋଟେ ଫ୍ରେଣ୍ଡର ରୁମ୍କୁ ଆସିବା ପାଇଁ ପରମିସନ ମାଗିବା ପାଇଁ ପଡୁଛି, ୟାଠୁ ବଳି ବଡ଼ ଦୁର୍ଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ। କ'ଣ କହିବି ତମକୁ ଆଲିଆ, କେଉଁଠୁ ଆରମ୍ଭ କରିବି ଆଉ କ'ଣ କହି ତମକୁ ବୁଝେଇବି, ସେ କଥା ମୁଁ କିଛି ବି ବୁଝିପାରୁନି। କ'ଣ ହେଲା କରଣ, ତମ ଭଳି ପିଲା ଏତେ ଚିନ୍ତାରେ ଥିବାର ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। କ'ଣ ଭାବୁଛ ତମେ, କ'ଣ କିଛି କହିବା ପାଇଁ ଚାହୁଁଛ? ହଁ, କିନ୍ତୁ କେମିତି କହିବି ଏ କଥା ବୁଝିପାରୁନି। କୁହ, କ'ଣ କହିବା ପାଇଁ ଚାହୁଁଛ ତମେ କୁହ, ମୁଁ କିଛି ବି ଖରାପ ଭାବିବିନି। ଆକ୍ଚୁଆଲି ଆଲିଆ, ତମ ସହିତ ଆଜି ଯାହା ହେଲା କିଛି ଠିକ୍ ହେଲାନି। ଆଉ ସେ କଥା ମନେ ପକାଉନି କରନ, ଯୋଉ ଭୁଲ କୌଣସି ସଂଶୋଧନ ହେଇପାରିବନି ସେ କଥାକୁ ଆଉ ମନେ ପକେଇ ମୋତେ କାହିଁକି କଷ୍ଟ ଦଉଛ? ମୋତେ କ୍ଷମା କରିଦିଅ ଆଲିଆ, ମୁଁ ତମ ପାଇଁ କିଛି ବି କରିପାରିଲିନି। ମୁଁ ତ ତମକୁ ଦୋଷ ଦଉନି କରନ, ମୁଁ ଭଲ ଭାବରେ ଜାଣିଛି ଏଥିରେ ତମର କୌଣସି ଦୋଷ ନାହିଁ। କରନ୍ତୁ କେବେ ଆଲିଆ ଭାଗରେ ନାହାନ୍ତି, ମୁଁ ସବୁକିଛି ହରେ ତମକୁ ପାଇବା ପାଇଁ ଚାହୁଁଥିଲି କରନ, କିନ୍ତୁ ତମେ ମୋ ପାଖରୁ ଏତେ ଦୂରକୁ ଚାଲିଗଲ ଯେ ତମ ପଛରେ ଧାଇଁଲେ ବି ମୁଁ ତମକୁ ଛୁଇଁ ପାରିବି। ଯାହା ତମେ କଲ କିଛି ଠିକ୍ କଲନି କରନ, ତମେ ମୋ ପାଖରୁ ଦୂରେଇ ଯିବ ଏ କଥା ମୁଁ କେବେ ବି ସହିପାରିବିନି। ତମେ କେବଳ ମୋର କରନ, ତମେ କେବଳ ମୋର। ମୁଁ ତମକୁ ଥାଉ କରନ, ମୋତେ ବୁଝେଇବା ପାଇଁ ଆଉ ଚେଷ୍ଟା କର, କାରଣ ତମେ ମୋତେ ଯେତେ ବୁଝେଇଲେ ବି ଖୁସିଙ୍କୁ ଛାଡ଼ି ତମେ ମୋ ପାଖକୁ ଫେରି ଆସିପାରିବନି ନା। ତମେ ମୋ ପାଖକୁ ଆସିଲେ ମୁଁ ତମକୁ ଏବେ ବି ଆପଣେଇ ନେବି, କିନ୍ତୁ
ତମେ ତମେ ତ ସେ ଖୁସିକୁ ଛାଡ଼ି ମୋ ପାଖକୁ ଆଉ କେବେ ବି ଆସିବ। I am really very sorry, Alia। ଏ ଯାହା ସବୁ ବି ହେଇଛି ଏ ସବୁ ଅଜାଣତରେ ହେଇଯାଇଛି। ତମେ ତ ଜାଣିଛ ମୁଁ ମୋ ଘର ଲୋକଙ୍କର ଡିସିଜନ୍ ବିରୁଦ୍ଧରେ ଯାଇପାରେନି।